ମୁଁ କହିପାରିବିନି କେତେ ଯିବେ। ଏଇ ଇଲେକ୍ସନ୍ ପାଖ ହେଲେ ବହୁ ମାନେ ପୋଖରୀ ଯେମିତି ଗୋଳି ହେଲେ କେରାଣ୍ଡି ଦିଅନ୍ତି, ଏ କେରାଣ୍ଡି ମହୁରାଳୀ ମିନ ଏଗୁଡ଼ା ଫକ ପକେଇ ଡେଇଁବେ। କେତେ ଏ ଦଳରୁ ଯିବେ ସେ ଦଳକୁ, କଂଗ୍ରେସରୁ ଆସିବେ ବିଜେପି କି, ବିଜେପିରୁ ଆସିବେ ବିଜେଡ଼ି କି, ବିଜେଡ଼ିରୁ ଆସିବେ କଂଗ୍ରେସକୁ, ଚାରିଆଡ଼େ ବିଜେଡ଼ି ବିଜେପିରେ ଷ୍ଟାର ଅଛନ୍ତି କିନ୍ତୁ କଂଗ୍ରେସ ଷ୍ଟାର ଆମର ସମସ୍ତେ। ଆମର କାହାକୁ ନିକିମା ଦେଖୁଛ ତୁମେ, କାହାକୁ ପ୍ରସାଦ ହରିଚନ୍ଦ ନିକିମା ଦେଖିଲ? କଂଗ୍ରେସ ଓଡ଼ିଶାରେ କେଉଁ କିଏ ଅଛି, କେଉଁ ଦଳର ଅଛି ପ୍ରସାଦ ହରିଚନ୍ଦ ସମାଜସ୍କନ୍ଦ ଶିକ୍ଷାବିତ୍? ଦେଖ ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ନରସିଂହ ମିଶ୍ର, ଆମର ସମସ୍ତେ ଷ୍ଟାର। ତେଣୁ କଂଗ୍ରେସ କାହାକୁ ଅପେକ୍ଷା କରିନି କି କେଉଁ କୋଆଲିସନ୍ ଚାହୁଁନି, ଯେଉଁ ଫ୍ରଣ୍ଟ ଆମର ଅଛି ଇଣ୍ଡିଆ ଫ୍ରଣ୍ଟ, ସେଇ ଫ୍ରଣ୍ଟରେ ଯଦି ଆଡ଼ଜଷ୍ଟମେଣ୍ଟ ଉପର ସ୍ତରରେ କରିବେ ରାହୁଲ ଗାନ୍ଧୀ ଖଗଡ଼େ, ତାହେଲେ ଆମର ଆପତ୍ତି ନାହିଁ।